ଫାୟାର ବ୍ୟାନ୍ ପରେ ଏବେ ଫାୟାର ଗୁପଚୁପର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଫାୟାର ଗୁପଚୁପର ସ୍ୱାଦ ଚାଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଯାଇଛି। ଫାୟାର ଗୁପଚୁପ ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ପ୍ରଶ୍ନ କରିଛନ୍ତି କି ଦୋକାନୀ ଗୁପଚୁପ ପାଣିରେ କିପରି ନିଆଁ ଲଗାଇ ପାରୁଛନ୍ତି। ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳୁଛି କି ରାସ୍ତା ପାର୍ଶ୍ୱରେ ଏକ ଗୁପଚୁପ ଦୋକାନ ରହିଛି। ଏହି ଦୋକାନରେ ଜଣେ ଯୁବତୀ ଗୁପଚୁପ ଖାଇବା ପାଇଁ ଛିଡ଼ା ହୋଇଛନ୍ତି। ଏହି ସମୟରେ ଦୋକାନୀ ଗୁପଚୁପରେ ଲାଇଟର ସାହାଯ୍ୟରେ ନିଆଁ ଲଗାଉଥିବା ଦେଖିବାକୁ ମିଳିଛି। ଏହାପରେ ନିଆଁ ଲାଗିଥିବା ଗୁପଚୁପକୁ ଦୋକାନୀ ସିଧାସଳଖ ଯୁବତୀଙ୍କ ପାଟିରେ ପୁରାଇ ଦେଉଛନ୍ତି। ଆପଣ ଭିଡିଓ ଦେଖି ଯୁବତୀଙ୍କ ପ୍ରତିକ୍ରିୟା ଜାଣିପାରିବେ। ଯଦିଓ ଏହି ଭିଡିଓଟି ବହୁତ ଛୋଟ, କିନ୍ତୁ ଖାଇବା ପରେ ଯୁବତୀ ବହୁତ ଖୁସି ହୋଇଯାଇଥିବା ଜଣାପଡ଼ୁଛି। ତେବେ ବର୍ତ୍ତମାନ ଲୋକମାନେ ଏହି ଭିଡିଓ କେଉଁଠିକାର ତାହା ଜାଣିବାକୁ ଆଗ୍ରହୀ ହେଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଗୁଜରାଟର ଅହମ୍ମଦାବାଦର ବୋଲି କୁହାଯାଉଛି।